ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜି ଫୁଲକୋବିରେ କେମିତି ସବଜି ବନେଇବି। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଫୁଲକୋବି ହେଇଛି ଆଉ କେତେ ବଡ଼ ବଡ଼ ବି ଦେଖାଯାଉଛି। ଚାଲନ୍ତୁ। ଫାଷ୍ଟ ତ ଫୁଲକୋବିକି ଛୋଟ ଛୋଟ କାଟିଦେବେ, ଆଳୁ ବି ସେଇ ସାଇଜ୍ରେ କାଟିଦେବେ, ଟମାଟୋ, ପିଆଜ, ଅଦା, ରସୁଣ। ତାପରେ କଢ଼ାଇ ଗରମ କରିଦେବେ। କଢ଼ାଇ ଗରମ କରିସାରିଲା ପରେ ଫୁଲକୋବି ଆଉ ଆଳୁକୁ ସେଥିରେ ଢାଳିଦେବେ। ଦେଖିପାରୁଥିବେ କେତେ ସୁନ୍ଦର ସେଇଟା ଫ୍ରାଏ ହେଇଯାଇଛି। ଫ୍ରାଏ ହେଇସାରିଲା ପରେ ଫେର ତେଲ ଟିକେ ପକେଇକି ସେଥିରେ ଟିକେ ଜିରା, ଗୋଟେ ତେଜପତ୍ର, ତାପରେ ଛୋଟ ଛୋଟ କଟା ହେଇଥିବା ପିଆଜ ପକେଇଦେବେ। ତାପରେ ତାକୁ ନାଡ଼ି ନାଡ଼ି ଟିକେ ଦେବେ। ତାପରେ ଅଦା ରସୁଣର ଯେଉଁ ପେଷ୍ଟ ବନେଇଥିବେ, ତାକୁ ବି ସେଥିରେ ଏଡ଼୍ କରିଦେବେ। ତାପରେ ସେଥିରେ ହଳଦୀ ଗୁଣ୍ଡ, ମୋର ଘରେ ଥିବା ଲଙ୍କା ପାଉଡ଼ର ଟିକେ ଦେଇଛି। ତାପରେ ମୁଁ କାଶ୍ମୀର ଚିଲି ପାଉଡ଼ର ବି ଟିକେ ପକେଇଛି କଲର୍ ହେବା ପାଇଁ ଟିକେ। ଆଉ ହେଉଛି ତାପରେ ମୁଁ ଜିରା ପାଉଡ଼ର ଟିକେ ଦେଇଛି। ତାପରେ ଧଣିଆ ପାଉଡ଼ର ବି ସେଥିରେ ଟିକେ ଏଡ଼୍ କରେଇଛି, ଦେଖୁଥିବେ। ତାପରେ କଟା ହେଇଥିବା ଛୋଟ ଛୋଟ ଟମାଟୋ ଯେଉଁ କାଟିଥିଲି, ତାକୁ ବି ସେଥିରେ ଏଡ଼୍ କରି ପାଣି ଟିକେ ଦେଇଦେବେ। ପାଣି ଦେଇ ସାରିଲା ପରେ ସେ କେତେ ସୁନ୍ଦର ଫୁଟ ଆସିଯିବ, ଦେଖିଥିବେ। ତାପରେ ଫୁଲକୋବି ଆଉ ଆଳୁ ଯେଉଁ ଫ୍ରାଏ କରିକି ରଖିଥିବେ, ସେଟାକୁ ବି ସେଥିରେ ଢାଳିଦେବେ। ଢାଳି ସାରିଲା ପରେ ତାପରେ ପାଣି ଆଉ ଟିକେ ଏଡ଼୍ କରିଦେବେ। ତାପରେ କିଛି ଟାଇମ୍ ଢାଙ୍କୁଣା ବନ୍ଦ କରି ରଖିବେ। ଟିକେ ଟିକେ ଫୁଟ ଆସିଗଲା ପରେ ସେଥିରେ ଗୋଟେ ଅଳେଇଚ ପକେଇଦେବେ। ଟିକେ କୁଟିକି ଗୋଟେ ଅଳେଇଚ ଡାଳିଦେବେ, କାରଣ ସେଇଟା ସ୍ମେଲ୍ ବହୁତ ଭଲ ଆସେ। ଦେଖିପାରୁଥିବେ କେତେ ସୁନ୍ଦର ହେଇଗଲା ମୋର ଫୁଲକୋବି।